ହେ ନାତିଆ, ତୁ ଏଠି ମନ ଦୁଃଖରେ କାହିଁ ବସିଛୁ ରେ? କିରେ ମୁଁ ତତେ କେତେ ଆଡୁ ଖୋଜି ଖୋଜି ଆସିଲିଣି, ତୁ ଏଇଠି ବସିଛୁ? ଆରେ ତୋର କଣ ହେଇଛି ଟିକେ କହିଲୁ ଦେଖିଆ। ଅଜା ମୋର ସର୍ବନାଶ ହେଇଗଲା। ଅଜା ମୋର ସର୍ବନାଶ ହେଇଗଲା। ମୋ ଗାର୍ଲଫ୍ରେଣ୍ଡ ମତେ ଧକ୍କା ଦେଇ ଚାଲିଗଲା। ଅଜା ମୁଁ ଆଉ ବଞ୍ଚିବିନି। ହେ ନାତି ଚିଲାଣ୍ଟୁ, ତୁ ଏମିତି ଛୋଟ ପିଲାଙ୍କ ଭଳି ହନି ରେ ବାବା। ଟିକେ ଅପେକ୍ଷା କର, ମୁଁ ଆମ୍ବୁଲାନ୍ସକୁ ଫୋନ କରିଦଉଛି, ସେମାନେ ଆସିଲେ ତତେ ହସ୍ପିଟାଲ ନେଇଯିବେ। ଅଜା ତମେ ଯେମିତି ଭାବୁଛ ମତେ ଷଣ୍ଢ ମାରିଦେଲା ବୋଲି, ମୋର ସେମିତି କିଛି ହେଇନି। ହେ ନାତିଆ, ତୁ କଣ ମଦ ପିଇଛୁ କିରେ? କିରେ ଏବେ କହିଲୁ ତତେ କିଏ ଧକ୍କା ଦେଇକି ଚାଲିଗଲା, ପୁଣି ଏବେ ମନା କରୁଛୁ? ହଉ ଛାଡ ଅଜା, ସେସବୁ ମୋର କିଛି ହେଇନି। ଆଚ୍ଛା ଅଜା ମତେ ଗୋଟେ କଥା କୁହ, ତମର ତ ଆଉ ସବୁ ଠିକ ଅଛି, କିନ୍ତୁ ତମ ମୁଣ୍ଡରୁ ବାଳ ସବୁ କୁଆଡେ ଗଲା? ବୁଝିଲୁ ନାତି, ମୁଁ ଆଫଗାନିସ୍ତାନ ଯାଇଥିଲି। କଣ ଯୁଦ୍ଧ ଲଢିବା ପାଇଁ ଯାଇଥିଲ? ନାହିଁ ରେ ନାତି ଟୋକା, ମୁଁ ବାଳ ବେପାର କରିବାକୁ ଯାଇଥିଲି। ଦିନେ ଏମିତି ବାଳ ବେପାର କରୁଥାଏ, ହଠାତ୍ କିଛି ତାଲିବାନୀ ଲୋକ ଆସିଲେ, ମତେ କିଛି ପଇସା ମାଗିଲେ। ମୁଁ କହିଲି ବାଳ ଦିଅ ପଇସା ନବ। ମୁଁ ଏତିକି ସେମାନଙ୍କୁ କହିଛି, ସେମାନେ ମତେ ପିଟି ପିଟି ମୋ ପଇସା ନେଇଗଲେ ଏବଂ ମୋର ତଳ ଆଉ ଉପର ବାଳ ସଫା କରିଦେଲେ। ଆଚ୍ଛା ନାତି, ମୁଁ ବୁଝିପାରୁନି ସେ ଝିଅ ପାଇଁ ତୁ କାହିଁକି ମନ ଦୁଃଖ କରୁଛୁ? ଆଉ କଣ ଦୁନିଆରେ ଝିଅ ତତେ ମିଳିବେନି? ଅଜା ତମେ ବୁଢା ହେଲଣି, ବୁଝିପାରିବନି। ରାକ୍ଷୀ ପୂର୍ଣ୍ଣିମାରେ ସେ ଝିଅ ମୋ ହାତରେ ରାକ୍ଷୀ ବାନ୍ଧିଥାନ୍ତା।